नमस्कार आपण मानक हार्दिक भाव स्वागत जनाऊँगी मातृ एकेडमी को। आज आलोचनार विषय वस्तु हो सारण महाभारत जरासंध बध प्रसंगर अनन्यता। जरासंध बध प्रसंग महाभारत एक गुरुत्वपूर्ण प्रसंग कारण यापर ही हो पारि राजस्व यज्ञ। यह गुरुत्वपूर्ण प्रसंग सारला दास लेखनी किभली अनन्यतार सह प्रस्फुटित हो संपर्क आज आलोचना करवा। संस्कृत महाभारत अनुसारे जरासंध बध प्रसंग वर्णना करने समय यह वर्णना कराई जे भीम अर्जुन को नहीं श्रीकृष्ण मगध देश में प्रवेश कर ब्राह्मण रूप तीन जन धारण कर मगधर राजधानी में पहुंची मगधर राजा जरासंध एवं राज्यवासी पूजा करुवा एक पर्वत जार नाम हो चैत्यक भांगी भांगा पर से माने भेरी आड़ को एवं भेरी को भंग कर भेरी भंग प्रसंग कहीं कराई से संपर्क में संस्कृत महाभारत कौन सी कथा उल्लेख करवल एति की वर्णना कराई जे भेरीटा कौन। भेरी हूँ जरासंधर पिता बृहद्रथ से जेतबले बानप्रस्थ को जाइछन्ती बानप्रस्थरे से एक राक्षस सहित भेटुछन्ती एवं राक्षस एक बलशाली राक्षस से राक्षसर से बद्ध करुछन्ती एवं से राक्षस को बद्ध करिवा पर तार चर्म द्वारा से तीनोटी भेरी निर्माण करुछन्ती एवं सेही भेरी जहाँ दिने जदि शब्द सृष्टि कला मास पर्यंत तार शब्द रहे एभली भाव से भेरीर विषय वर्णना कराई किंतु भेरी को कहीं भंग कर श्रीकृष्ण भीम एवं अर्जुन तार कारण संपर्क में कौन सी कथा संस्कृत महाभारत लिखा जाए ना। तेबे भेरी एवं श्रृंग को भंग करिबा परे से जरासंध पाखरे आसी पहुँचुछंती जरासंध से मानक स्वागत करुच्ची किंतु तांकर वेशभूषा एवं आचरण देखि से विस्मय प्रकाश करुच्ची कहीं भीम अर्जुन एवं श्रीकृष्ण से माने बाटर ना आसी अबाटर एभली भाव चैत्यक पर्वत एवं भेरी को भंग कलापर से माने अबाटर आसवा समय रास्तार जहाक पाई मालकार माला छड़े आनी चंदनगार ठू चंदन छड़े आनी सबकि निजर लेपन करष्प धारण करेणु तक बेसर जरासंध आश्चर्य प्रकाश करुच्चे से विस्मय प्रकाश करुच्ची जे ब्राह्मण माने तो यह भाव पुष्प धारण करती ना तुम्हें मैंने कहीं भाव पुष्प धारण कर कांधरे तो धनुष्कटीर चिन्ह पूरापूरी भाव स्पष्ट जना पड़ी तो तुम्हें मैंने किभली भाव ब्राह्मण से समय भीम एवं अर्जुन से माने नीरव अच्छा श्रीकृष्ण कहते जे उभय एक व्रत करवल निशार्धरे ही से कथा कहे। जरासंधर एक नियम से समय वर्णना कराई जे राति जिते हेले जदि से समय जड़े अतिथि आसी पहुँचती ब्राह्मण अतिथि होती तेरे तर सत्कार निम्ते जरासंध निश्चय जाती तेणु रात्रीर अर्धभागर जेहेतु भीम एवं अर्जुन कथा कह कथा श्रीकृष्ण छद्म रूप से थी कही तेणु जरासंध से यज्ञशाला को पठाई रातिर अर्धभागर से पाख को देखा करिया से समय जितेबले भीम एवं अर्जुन को से स्वागत जनाऊँगी भीम एवं अर्जुन कहते तुम स्वस्ति हो यही स्वस्ति शब्दर अर्थ को दुई अर्थ से कहुई गोटे अर्थ है तुम भल हो द्वितीय हूँ तुम सुरूप मुक्ति हो तेणु प्रकारातर से कह चाहते जेहेतु श्रीकृष्ण काम जरासंधार बध हाबाक जाऊँगी तेणु निश्चित भाव तर मुक्ति ही हम यापर तर परिचय से जापार एवं एक संग्राम हो संग्राम जरासंधर मृत्यु होरासंधर बध प्रसंग संस्कृत महाभारत वर्णना कराई जेभली भाव आम आलोचना कले संस्कृत महाभारत भेरी एवं चैत्यक पर्वत को कहीं भंग कले तार कौन से कारण सीधा सड़क कहनी तथापि जितेबले परिचय जरासंध श्रीकृष्ण भीम एवं अर्जुन जापी ता पूर्व से श्रीकृष्ण को प्रश्न करुच्ची तुम्हें मैंने किए जो मैंने कि सीधा रास्तार न आसी एभली भाव अबाटर आसिल चैतक पर्वत एवं भेरी को भांगिदेल कौन सी प्रकार भयर आशंका नक तुम्हें मैंने आसिल तो से समय श्रीकृष्ण कहते जे बाट दे मित्र माने एवं अबाटर शत्रु माने आसी तेणु से जे शत्रु बोली से प्रकाश करिछंती एवं से शत्रु बोली से जानिबा परे ही
ତାଙ୍କ ଭିତରେ ଅର୍ଥାତ୍ ଭୀମ ଏବଂ ଜରାସନ୍ଧ ଭିତରେ ଯୁଦ୍ଧ ହେଉଛି ଏବଂ ସେ ଯୁଦ୍ଧରେ ସେ ପ୍ରାଣତ୍ୟାଗ କରୁଛନ୍ତି। ସାରଳ ମହାଭାରତରେ କିନ୍ତୁ ଜରାସନ୍ଧ ବଧ ପ୍ରସଙ୍ଗରେ ଅତି ସମ୍ୟକ ଭାବରେ ସେ କାହିଁକି ଫେରିର ଭଙ୍ଗ କରିଛନ୍ତି ଏବଂ ତା ସହିତ ଆହୁରି ନୂତନ ବୃତ୍ତାନ୍ତ ସବୁ ସାରଳା ଦାସ ଯୋଡ଼ିଛନ୍ତି। ସାରଳା ଦାସଙ୍କ ବର୍ଣ୍ଣନା ଅନୁସାରେ ତୈତିଳ ନାମକ ଏକ କରଣ ସିଦ୍ଧି ଯୋଗରେ ଶ୍ରୀକୃଷ୍ଣ ଭୀମ ଏବଂ ଅର୍ଜୁନଙ୍କ ସହ ପଶ୍ଚିମ ଦିଗରେ ନିଜର ଯାତ୍ରା ଆରମ୍ଭ କରିଛନ୍ତି, ଅର୍ଥାତ୍ ସେମାନେ ଦ୍ୱାରିକାରୁ ଯାତ୍ରା ଆରମ୍ଭ କରିଛନ୍ତି। ତୈତିଳ ସହିତ ଅନ୍ୟାନ୍ୟ ସବୁ ଶୁଭ ଯୋଗ ସେଦିନ ପଡ଼ିଛି, ଏକ ଶୁଭ ଯୋଗ ଦେଖି ସେମାନେ ଘରୁ ବାହାରିଛନ୍ତି। ତେଣୁ ଏହା ମଧ୍ୟ ସେ ସମୟର ଲୋକବିଶ୍ୱାସର ଏକ ପ୍ରତିଫଳନ ଯେ ସେ ସମୟରେ ଏହି ଶୁଭ ସମୟ ଓଡ଼ିଶାରେ ବହୁତ ଗୁରୁତ୍ୱ ଦିଆଯାଉଥିଲା। ଆଜି ମଧ୍ୟ ଓଡ଼ିଆ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପାଞ୍ଜି ଦେଖି କାର୍ଯ୍ୟ ଆରମ୍ଭ ନିଶ୍ଚିତ ଭାବରେ କରିଥାଏ। ତେଣୁ ତାହା ହିଁ ପ୍ରତିଫଳିତ ହୋଇଛି ସାରଳା ଦାସଙ୍କ ଲେଖନୀରେ। ସାରଳା ଦାସ କହୁଛନ୍ତି, ମକର ମାସ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ରେବତୀ ନକ୍ଷତ୍ର ଭୋଗ୍ୟ ଅଟେ ସେ ଦିନର। ମକର ମାସ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ରେବତୀ ନକ୍ଷତ୍ର ଭୋଗ୍ୟ ଅଟେ ସେ ଦିନର। ତୈତିଳ ନାମେ କରଣ ସିଦ୍ଧି ନାମେ ଯୋଗ ପଶ୍ଚିମ ଦିଗରେ ବିଜୟ କଲେ ଶ୍ରୀରଙ୍ଗ। ଅଢ଼ାଇ ପ୍ରହରେ ଯେ ହୋଇଛି ବେଳ ରୋହିଣୀ ଚନ୍ଦ୍ରକୁ ଭୋଗ୍ୟ ପଶ୍ଚିମ ହିଁ ଅନୁକୂଳ। ଅମୃତାକ୍ଷ ନାମେ କାଳ ଉତ୍ତର ଦିଗେ ଥିତି ବାମ ପାରୁଶରେ ଯୋଗ୍ନୀ ମହାମାୟା ମୂର୍ତ୍ତି। ତାର ବାର ନକ୍ଷତ୍ର ଯେ ଶୁଭ ଯୋଗ ଘେନି ଗମିଲେ ପଶ୍ଚିମେ କୃଷ୍ଣ ଭୀମ ଫାଲ୍ଗୁନି। ତ ଶ୍ରୀକୃଷ୍ଣ ମଧ୍ୟ ସ୍ୱୟଂ ଯୋଗ ଦେଖି ଶୁଭ ଯୋଗ ଦେଖି ସେ ଯାତ୍ରା ଆରମ୍ଭ କରିଛନ୍ତି, ସେ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଓଡ଼ିଆ ଯୋଗ ଦେଖି କାର୍ଯ୍ୟ ଆରମ୍ଭ କରେ ଏବଂ ଆରମ୍ଭ କରିବା ପରେ ମନ୍ଦିରରେ ଯେ ମୁଣ୍ଡିଆଟିଏ ମାରିବାକୁ ସେ କେବେ ମଧ୍ୟ ଭୁଲେନି, ସେ କଥା ସାରଳା ଦାସ ଏଠି ବର୍ଣ୍ଣନା କରୁଛନ୍ତି ଯେ ଉତ୍ତମ ଯୋଗ ଦେଖି ସେମାନେ ବାହାରିଲେ ଆଉ ବାହାରିବା ପରେ ସୋମନାଥ ମନ୍ଦିରରେ ପହଞ୍ଚି ଶିବଙ୍କର ସ୍ତୁତି କଲେ, ଶିବ ମନ୍ଦିରରେ ପୂଜା କଲେ ଏବଂ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଶିବ ଦର୍ଶନ ଦେଲେ ଏବଂ ଜରାସନ୍ଧର ମୃତ୍ୟୁ ଭେଦ କଥା ବର୍ଣ୍ଣନା କଲେ ଯେ ଜରାସନ୍ଧ କିଭଳି ଭାବରେ ମରିବ। ଯେହେତୁ ଜରାସନ୍ଧ ଦୁଇ ଭାଗରେ ବିଭକ୍ତ ହୋଇ ଜନ୍ମ ହୋଇଥିଲା ଏବଂ ପରେ ସନ୍ଧ ହୋଇଥିଲା, ତେଣୁ ଜରାସନ୍ଧକୁ ଦୁଇ ଭାଗରେ ବିଭକ୍ତ କରି ଦୁଇ ବିପରୀତ ଦିଗରେ ତାର ମୃତ ଶରୀରକୁ ଫିଙ୍ଗିଲେ ଯାଇ ତାର ମୃତ୍ୟୁ ହେବ, ଏକଥା ଶିବ ସେମାନଙ୍କୁ ବର୍ଣ୍ଣନା କରିଛନ୍ତି। କେବଳ ସେତିକି ନୁହଁ, ଶିବ ସେମାନଙ୍କୁ ସାବଧାନ କରିଦେଇଛନ୍ତି ଯେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଯେପରି ଏହି ଯୁଦ୍ଧକୁ ନ ଯାଆନ୍ତି, କେବଳ ଭୀମ ସହିତ ହିଁ ଯେଭଳି ଜରାସନ୍ଧଙ୍କର ଯୁଦ୍ଧ ହୁଏ। ଏହିଭଳି ଭାବରେ ଜରାସନ୍ଧଙ୍କର ମୃତ୍ୟୁ ଭେଦ ଜାଣିବା ପରେ ସେମାନେ ଆଗକୁ ଯାତ୍ରା ଆରମ୍ଭ କରିଛନ୍ତି। ଏଇଠି ଆମେ ଦେଖିବା ସଂସ୍କୃତ ମହାଭାରତରେ ଜରାସନ୍ଧର ମୃତ୍ୟୁଭେଦ କଥା ଶ୍ରୀକୃଷ୍ଣ ଜାଣିଛନ୍ତି ଏବଂ ଶ୍ରୀକୃଷ୍ଣ ଭୀମଙ୍କୁ କହୁଛନ୍ତି, କିନ୍ତୁ ଏଠାରେ ଜରାସନ୍ଧଙ୍କର ମୃତ୍ୟୁଭେଦ କଥା ଶିବ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରିଛନ୍ତି। ଏକଥା ଶ୍ରୀକୃଷ୍ଣ ଆଗରୁ ଜାଣିନଥିବା କଥା ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଏହାପରେ ସେମାନେ ଯାତ୍ରା ଆରମ୍ଭ କରୁଛନ୍ତି। ଯାତ୍ରାରେ ଅନେକ ଗୁଡ଼ିଏ ରାଜ୍ୟ ସେମାନେ ଦେଇ ଆସୁଛନ୍ତି, ଯେମିତି ସାରଳାଙ୍କର ଲେଖନୀରେ ସେ ନାମଗୁଡ଼ିକ ହେଉଛି ପଦ୍ମପାଳ, ମାନଭଙ୍ଗ, ନିରସ୍ତକ, ଏଭଳି ଅନେକ ଆଶ୍ଚର୍ଯ୍ୟଜନକ ଏବଂ ଆଗ୍ରହ ଉଦ୍ଦୀପକ ନାମଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି। ଏ ସମସ୍ତ ଅଞ୍ଚଳରେ କ'ଣ ହେଇଛି, ସମସ୍ତ ରାଜାମାନଙ୍କୁ ଅପହରଣ କରି ନେଇଯାଇଛି ଜରାସନ୍ଧ ବୋଲି ସେ ବର୍ଣ୍ଣନା କରିଛନ୍ତି। ଏବଂ କବିଙ୍କ ବର୍ଣ୍ଣନା ଅନୁସାରେ ସମସ୍ତେ କହୁଛନ୍ତି, ସମସ୍ତେ ଦୁଃଖର ସହିତ କହୁଛନ୍ତି ଯେ ଆଉ ଦିନକ ପରେ ଏକ ଆହୁତି ପ୍ରଦାନ କରାଯିବ ଏବଂ ସେ ଆହୁତିରେ ଏହି ସମସ୍ତ ରାଜାମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏବଂ ଯେହେତୁ ସମସ୍ତଙ୍କର ମୃତ୍ୟୁ ହୋଇଯିବ, ତାହେଲେ ରାଜସ୍ୱ ଯଜ୍ଞ କିଭଳି ଭାବରେ ହେବ? ତେଣୁ ଭୀମ କହୁଛନ୍ତି, ତେଣୁ ଆଉ ନୁହଁ, ଚାଲ ଆମେ ହସ୍ତିନାପୁର ପଳାଇବା, କାରଣ ସୋମନାଥ ମନ୍ଦିର ପାଖ ଅଞ୍ଚଳରୁ ଅର୍ଥାତ୍ ଏତେ ପଶ୍ଚିମରୁ ମଗଧ ଭଳିଆ ଏତେ ଦୂର ଜାଗାକୁ ଏଭଳି ଭାବରେ ଚାଲି ଚାଲି ଯିବା ଏତେ କମ୍ ସମୟରେ ସମ୍ଭବ ନୁହଁ, ତେଣୁ ଆହୁତି ପୂର୍ବରୁ ତ ପହଞ୍ଚିବା ଅସମ୍ଭବ, ତେଣୁ ଚାଲ ଦ୍ୱାରିକାକୁ ପଳାଇବା ବୋଲି ଭୀମ କହିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ କ'ଣ କରୁଛନ୍ତି, ସେ ଗରୁଡ଼ଙ୍କୁ ଆହ୍ୱାନ କରୁଛନ୍ତି ଏବଂ ଗରୁଡ଼ଙ୍କୁ ଆହ୍ୱାନ କରିବା ପରେ ଗରୁଡ଼ ଆସି ପହଞ୍ଚିଛନ୍ତି ଏବଂ ଠିକ୍ ସମୟରେ ଯେ ବହୁତ କମ୍ ସମୟରେ ସେମାନଙ୍କୁ ପହଞ୍ଚାଇ ଦେଇଛନ୍ତି ମଗଧ ରାଜ୍ୟରେ। କବିଙ୍କ ବର୍ଣ୍ଣନା ଅନୁସାରେ ମେଳିଛ ପର୍ବତ ତଳେ ସେ କାବେରୀ ନାମେ ନଦୀ ସରସ୍ୱତୀ ତ୍ରିବେଣୀ ଐଶାନ୍ୟ ଭାଗେ ଭେଦି। ସେ ନଦୀର କୂଳେଣ ମଗଧ ପର୍ବତ ରାତ୍ରକାଳେ ପ୍ରବେଶିତ ହିଁ ହୋଇଲେ ବିନତାର ସୁତ, ଅର୍ଥାତ୍ ଠିକ୍ ସମୟରେ ସେ ପହଞ୍ଚିଗଲେ। କିନ୍ତୁ ଯାହା ଗୋଟିଏ ଆଶ୍ଚର୍ଯ୍ୟକର କଥା, ଯାହା ଗୋଟିଏ ଆଗ୍ରହଦୀପକ କଥା ଆମେ ଏଠି ଲକ୍ଷ୍ୟ କରିବା, ତାହା ହେଉଛି ମଗଧର
ଯାହା ଭୌଗୋଳିକ ଅବସ୍ଥିତି କବି ବର୍ଣ୍ଣନା କରୁଛନ୍ତି ତାହା ହେଉଛି କାବେରୀ ନଦୀ କୂଳରେ। କିନ୍ତୁ ଆମେ ଜାଣିଛେ ମଗଧର ଯାହା ପ୍ରକୃତ ଅବସ୍ଥିତି ତାହା ପୂର୍ବରେ ଅଛି, ତାହା କାବେରୀ ନଦୀ ପାଖରେ ଅର୍ଥାତ୍ ଦକ୍ଷିଣ ପ୍ରାନ୍ତରେ ନାହିଁ। ତେଣୁ କାବେରୀ ନଦୀର ନାମ ସେ କାହିଁକି ପ୍ରକାଶ କଲେ ତାହା ନିଶ୍ଚିତ ଭାବେ ତତ୍କାଳୀନ ଓଡ଼ିଶାର ଯାହା ରାଜନୈତିକ ବାତାବରଣ ତାକୁ ନେଇକି ହିଁ ସେ ଲେଖିଛନ୍ତି। କାରଣ ସେ ସମୟରେ ଦାକ୍ଷିଣାତ୍ୟ ସହ କପିଳେନ୍ଦ୍ର ଦେବଙ୍କର ଯୁଦ୍ଧ ବାରମ୍ବାର ହେଉଥିଲା, ଯୁଦ୍ଧ ପାଇଁ ସେ ଦାକ୍ଷିଣାତ୍ୟକୁ ବାରମ୍ବାର ଗମନ କରୁଥିଲେ ଏବଂ ତେଣୁ ସେ କାବେରୀ ନଦୀ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ନିଶ୍ଚୟ ଯାଇଥିବେ। ଏବଂ ଯାହା ସାରଳା ଦାସଙ୍କ ବିଷୟରେ କୁହାଯାଏ, ସାରଳା ଦାସ ମଧ୍ୟ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, ତେଣୁ ଯୁଦ୍ଧ ସମ୍ପର୍କରେ ତାଙ୍କର ପ୍ରତ୍ୟକ୍ଷ ଅଭିଜ୍ଞତା ଥିଲା। ତେଣୁ ତାହା ହିଁ ପ୍ରତିଫଳିତ ହୋଇଛି ସାରଳାଙ୍କର ମହାଭାରତରେ ଏବଂ ଚଣ୍ଡୀ ପୁରାଣରେ ବିଲଙ୍କା ରାମାୟଣ ଯୁଦ୍ଧ ବିଷୟରେ ସେ ଏତେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ତାହା ନିଶ୍ଚିତ ଭାବେ ତାଙ୍କର ଅଭିଜ୍ଞତାର ପ୍ରତିଫଳନ ବୋଲି କୁହାଯାଏ। ତେଣୁ ବୋଧହୁଏ ସେ ଦାକ୍ଷିଣାତ୍ୟକୁ ଯୁଦ୍ଧ କରିବାକୁ ଯାଇଛନ୍ତି, ତେଣୁ କାବେରୀ ନଦୀର ପ୍ରଭାବରେ ଆସିଛନ୍ତି, କାବେରୀ ନଦୀ ତାଙ୍କୁ ପ୍ରଭାବିତ କରିଛି। ତେଣୁ ସେ କାବେରୀ ନଦୀ କୂଳରେ ମଗଧ ରାଜ୍ୟ ବୋଲି ବର୍ଣ୍ଣନା କରିଛନ୍ତି, ଯାହାକି ଭୌଗୋଳିକ ଅବସ୍ଥିତି ତୁଳନାରେ ଭିନ୍ନ ଅଟେ ନିଶ୍ଚିତ ଭାବରେ। ପୁଣି ସାରଳା ଦାସ ବର୍ଣ୍ଣନା କରୁଛନ୍ତି, ରାତିରେ ମଗଧ ନଗରୀରେ ପହଞ୍ଚିବା ପରେ ଜରାସନ୍ଧର ପାଖକୁ କେମିତି ପହଞ୍ଚିବାକୁ ହେବ, କ'ଣ କ'ଣ ରାସ୍ତାରେ ସବୁ ପଡ଼ିବ, କ'ଣ କ'ଣ ଅଛି ଜରାସନ୍ଧ ପାଖରେ ପହଞ୍ଚିବା ପାଇଁ ସେ ସମ୍ପର୍କରେ ସେ ପ୍ରଥମେ ତଥ୍ୟ ସଂଗ୍ରହ କରୁଛନ୍ତି। ସଂସ୍କୃତ ମହାଭାରତ ଅନୁସାରେ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଜ୍ଞ, ତାଙ୍କୁ କୌଣସି ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ପଡ଼ିନି। ସେ ସିଧାସଳଖ ଯାଇଛନ୍ତି ଏବଂ ନିଜେ ହିଁ ଚୈତ୍ୟକ ପର୍ବତ ଏବଂ ଭେରିକୁ ଭଙ୍ଗ କରିଦେଇକି, ଅର୍ଥାତ୍ ଯାହା ଜରାସନ୍ଧର ଗାରିବାର ପ୍ରତୀକ ତାକୁ ଭଙ୍ଗ କରିକି ସେ ରାଜ୍ୟରେ ପ୍ରବେଶ କରିଛନ୍ତି। କିନ୍ତୁ ଏଇଠି ଶ୍ରୀକୃଷ୍ଣ କିଭଳି ଭାବରେ ଜରାସନ୍ଧ ପାଖରେ ନିରାପଦରେ ପହଞ୍ଚି ହେବ ତାର ତଥ୍ୟ ସଂଗ୍ରହ କରୁଛନ୍ତି, ଯାହାକି ନିଶ୍ଚିତ ଭାବରେ ଏକ ସାଧାରଣ ମନୁଷ୍ୟର ମାନସିକତା। ମଣିଷ ଯେତେବେଳେ କୌଣସି ଗୁରୁତର କାମରେ ବା କୌଣସି କାମରେ ଯେଉଁଥିରେ କି ବିପଦର ସମ୍ଭାବନା ଅଛି, ସେ ପ୍ରଥମେ ତଥ୍ୟ ସଂଗ୍ରହ କରିବ। ହାତେ ମାପି ଚାଖଣ୍ଡେ ଚାଲିବାର ଯେଉଁ ମାନସିକତା ନିଶ୍ଚିତ ଭାବରେ ଓଡ଼ିଆମାନଙ୍କର ଅଛି, ତାହା ହିଁ ପ୍ରତିଫଳିତ ଏଠି ହେଇଛି। ସେ ପ୍ରଥମେ ତଥ୍ୟ ସଂଗ୍ରହ କରୁଛନ୍ତି କିଭଳି ଭାବରେ ସେ ଜରାସନ୍ଧ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବେ। ତେଣୁ ଦାନ ମାଗି ଆସିଥିବା ବ୍ରାହ୍ମଣମାନେ, ଯେହେତୁ ଯଜ୍ଞ ଅଛି, ଆହୁତି ହେବ, ବ୍ରାହ୍ମଣମାନେ ଦାନ ମାଗି ଆସିଛନ୍ତି। ସେ ବ୍ରାହ୍ମଣମାନଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି ଯେ କ'ଣ କଲେ କିଭଳି ଭାବେ ଜରାସନ୍ଧ ପାଖରେ ପହଞ୍ଚି ହେବ ଏବଂ ରାସ୍ତାରେ କ'ଣ କ'ଣ ସବୁ ବିପତ୍ତିର ସମ୍ଭାବନା ଅଛି, ସେ ତାଙ୍କୁ ସେ ବିଷୟରେ ପ୍ରଶ୍ନ କରିଛନ୍ତି। ତ ବ୍ରାହ୍ମଣ ତାର ଉତ୍ତର ଦେଇଛନ୍ତି, କବିଙ୍କ ବର୍ଣ୍ଣନା ଅନୁସାରେ, ଦାନ ମାଗି ବ୍ରାହ୍ମଣ ଆସୁଛନ୍ତି ଗହଳି, ତାହାଙ୍କୁ ଚାହିଁ ପଚାରିଲେ ଦେବକୀର ବାଳେ, ଆହ ବ୍ରାହ୍ମଣେ ଜରାସନ୍ଧ ରାଜା ଯେ ବସିଛନ୍ତି ଆହୁତି, ଆମ୍ଭେ ଯିବା କଇଁ, ଅଛି କି ଭୟଭ୍ରାନ୍ତି। ଦେବକୀଙ୍କର ସୁତ ଅର୍ଥାତ୍ ଶ୍ରୀକୃଷ୍ଣ ବ୍ରାହ୍ମଣମାନଙ୍କୁ ପଚାରୁଛନ୍ତି, ରାଜା ଜରାସନ୍ଧ ତ ଆହୁତି ପାଇଁ ବସିଛନ୍ତି, ରାସ୍ତାରେ ସେଠା ଯିବା ପାଇଁ ଆମ ପାଇଁ କିଛି ଭୟଭ୍ରାନ୍ତି ଅଛି କି? ଉତ୍ତରରେ ବ୍ରାହ୍ମଣ କ'ଣ କହୁଛନ୍ତି? ସାରଳାଙ୍କ ବର୍ଣ୍ଣନା ଅନୁସାରେ, ବ୍ରାହ୍ମଣେ ବୋଇଲେ ତୁମ୍ଭେ ଶୁଣିବ, ଦ୍ୱିଜବର ପ୍ରଥମ ଦ୍ୱାରେ ରହିଛନ୍ତି ରାଜାଙ୍କ କୁମର, ସୋଧା ଘେନଇ ସେ ଅନେକ ହିଁ ବିଶ୍ୱାସେ, ସହସ୍ର ଥିଲେ ବ୍ରାହ୍ମଣନ୍ତ କରଇ ପ୍ରାଣନାଶେ। ଅର୍ଥାତ୍ ପ୍ରଥମ ଦ୍ୱାର ସେଠି ରାଜାଙ୍କର ସୁତ, ଜରାସନ୍ଧର ସୁତ ନାମ ସହଦେବ ବୋଲି ବର୍ଣ୍ଣନା ଅଛି ଉଭୟ ମହାଭାରତରେ। ସହଦେବ ପ୍ରଥମ ଦ୍ୱାରରେ ସେ ନିଜର ଶସ୍ତ୍ର ସହିତ ବସିଛନ୍ତି, ଯଦି ଶସ୍ତ୍ର ନେଇ ବ୍ରାହ୍ମଣଟିଏ ମଧ୍ୟ ଯାଆନ୍ତି ତାହେଲେ ସେ ବ୍ରାହ୍ମଣଙ୍କର ମଧ୍ୟ ସେ ବଧ କରୁଛନ୍ତି ବୋଲି ସେ ବର୍ଣ୍ଣନା କରିଛନ୍ତି। ଏହାପରେ ସେ କହୁଛନ୍ତି ଦ୍ୱିତୀୟ ଦ୍ୱାର କଥା, ଦ୍ୱିତୀୟ ଦ୍ୱାର ପ୍ରଥମ ଦ୍ୱାରଠୁ ଏକ ଯୋଜନା ଦୂରତାରେ ରହିଛି ଏବଂ ସେ ଦ୍ୱିତୀୟ ଦ୍ୱାରରେ କିଏ ଅଛି? ସାରଳାଙ୍କ ବର୍ଣ୍ଣନା ଅନୁସାରେ, ଦ୍ୱିଜ ଦ୍ୱାରେଣ ହାତେ ତାର ଭେରି ଏକ ଥାଇ, ଶତ୍ରୁ ଉପଗତ ହୋଇଲେ ସେ ହେଉ ରାବେକ ଛାଡ଼ ଶପଦ ଶୁଣିଲେ ସହସ୍ର ଧରାଇ ଜରାସନ୍ଧ, ଜାଗଶାଳୁ ବାହାରି ହୋଇଲେ ସେ ଆବଶ୍ୟକରେ ଦ୍ୱନ୍ଦ। ଏଇ ଯେଉଁ ସହସ୍ର, ଏ ସହସ୍ର ଶବ୍ଦ ଯାହା ତାଲବ୍ୟସରୁ ଆରମ୍ଭ ହେଉଛି ସହସ୍ର, ତାର ଅର୍ଥ ହେଉଛି ଶସ୍ତ୍ର, ଅର୍ଥାତ୍ କେତେବେଳେ ଜରାସନ୍ଧ ଶସ୍ତ୍ର ଧରୁଛି ନା ଯେତେବେଳେ ଦ୍ୱିତୀୟ ଦ୍ୱାରରେ କୌଣସି ଶତ୍ରୁ ଉପଗତ ହେଉଛି, ସେଇଠି ଏକ ଭେରି ଅଛି ଯେଉଁ ଭେରିକି ଜାଣିପାରୁଛି ଯେ ଇଏ ହେଉଛି ଶତ୍ରୁ, ସାଙ୍ଗେ ସାଙ୍ଗେ ସେ କ'ଣ ନା ଏକ ରାବ ଦେଉଛି। ପ୍ରକୃତରେ ସେ ଭେରି ଯାହାକୁ ଦେଖିଲେ ମଧ୍ୟ ରାବ ଦେଇଦେଉଛି ଏବଂ ସେହି ଭେରି ରାବ ଦେଲେ ଜରାସନ୍ଧ ନିଜର ଶସ୍ତ୍ର ଧରି ସେ ଆସି ପହଞ୍ଚି ଯାଉଛି ଏବଂ ସେ କ'ଣ ଯୁଦ୍ଧ ପ୍ରବୃତ୍ତ କରୁଛି।
ହଁ, ଆଉ ଗୋଟେ କଥା, ଶିବ ମଧ୍ୟ ଏହା ସଚେତନ କରାଇ ଦେଇଥିଲେ ଶ୍ରୀକୃଷ୍ଣଙ୍କୁ ସୋମନାଥ ମନ୍ଦିରରେ ଯେ ଜରାସନ୍ଧ ସହିତ କେବେ ମଧ୍ୟ କୌଣସି ଅସ୍ତ୍ର ଯୁଦ୍ଧ କରିବ ନାହିଁ, କେବଳ ବାହୁବଳର ଯୁଦ୍ଧ କରିବ, ଅର୍ଥାତ୍ ମଲ୍ଲଯୁଦ୍ଧ କରିବ, ଆଉ ସେ ମଧ୍ୟ କେବଳ ଭୀମ କରିବ। ତେଣୁ ଯଦି ଶସ୍ତ୍ର ଧରିକି ଜରାସନ୍ଧ ଆସିଯାଆନ୍ତି ତାହେଲେ କ'ଣ ହେବ? ତାହେଲେ ନିଶ୍ଚିତ ଭାବରେ ପରାଜୟର ସମ୍ଭାବନା ଅଛି। ତେଣୁ ତାକୁ ମଧ୍ୟ କିଭଳି ଭାବରେ ସାବଧାନ ହେବାକୁ ହେବ, ଶ୍ରୀକୃଷ୍ଣ ସେ କଥା ମନରେ ଚିନ୍ତା କରିଛନ୍ତି। ଏହାପରେ ତୃତୀୟ ଦ୍ୱାର କଥା ବ୍ରାହ୍ମଣ କହୁଛନ୍ତି, ତିଜ ଦ୍ୱାରେଣ ତାର ଶିମୁଳି ବୃକ୍ଷେକ ଅଛି, ସେ ବୃକ୍ଷରେ ପତ୍ର ଫୁଲ ଫଳ ନଥାଏ ଯେ କିଛି। ଶତ୍ରୁ ଉପଗତ ଯେ ହୁଏ ଯେତେବେଳେ ଅଦ୍ଭୁତ ପତ୍ର ଫୁଲ ଫଳ ହୁଏ ତହିଁରେ। ଜାଣାଇ ଜରାସନ୍ଧ ଶତ୍ରୁ ଉପଗତ, ସହସ୍ର ଧରିଲେ ତାକୁ ଜିଣନ୍ତ ନାହିଁ ତିନି ଜଗତ। ତେଣୁ ସେ ମଧ୍ୟ କହୁଛନ୍ତି ଯେ ସେ ଯଦି ଶସ୍ତ୍ର ଧରିବ ତାକୁ ତିନି ଜଗତ କେହି ଜିତି ପାରିବେନି। ସେଇ ଜାଗାରେ କ'ଣ ଅଛି, ତୃତୀୟ ଦ୍ୱାରରେ ଗୋଟେ ଶିମୁଳି ବୃକ୍ଷ ଅଛି। ସେ ଶିମୁଳି ବୃକ୍ଷ ଯେତେବେଳେ ଶତ୍ରୁ ଦେଖୁଛି, ସେ ଗଛ ଯାହାକି ପୂର୍ବରୁ ମୃତତୁଲ୍ୟ ହେଇକି ଥାଏ, ତାହିଁରେ କୌଣସି ପତ୍ର ଫୁଲ ଫଳ କିଛି ନଥାଏ, ଶତ୍ରୁ ଦେଖିଦେଲେ ସାଙ୍ଗେ ସାଙ୍ଗେ ପତ୍ର ଫୁଲ ଫଳ ତାହିଁରେ ପରିପୂର୍ଣ୍ଣ ହୋଇଯାଏ ଏବଂ ତାହା ଜାଣିପାରି ଜରାସନ୍ଧ ସାଙ୍ଗେ ସାଙ୍ଗେ ଶସ୍ତ୍ର ଧରି ଆସିଯାଏ ଏବଂ ଶସ୍ତ୍ର ଧରି ଆସିଲେ ତାକୁ କେହି ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ମଧ୍ୟ ଜିତିପାରିବେ ନାହିଁ ବୋଲି ସେ ବ୍ରାହ୍ମଣ ତଥ୍ୟ ପ୍ରଦାନ କରିଛନ୍ତି। ଚତୁର୍ଥ ଦ୍ୱାର କଥା ତାପରେ ବର୍ଣ୍ଣନା କରି ସେ କହୁଛନ୍ତି, ଚତୁର୍ଥ ଦ୍ୱାରେ ତାର ଗଧ ଗୋଟକାଇ ଥାଇ ମହାଯୋଗେ ବସିଲେ ମଗଦେଶ୍ୱର ଯାଇ ଶତ୍ରୁ ଉପଗତ ହେଲେ ଗଧ ଦିଅଇ ରାବ ଜାଣିନ ସହସ୍ର ଧରି ଆସଇ ମଗଧ ସ୍ୱର ଦେବ। ଯଦ୍ୟପି ରୁଦ୍ର ବ୍ରହ୍ମା ଇନ୍ଦ୍ର ଆସିବେ ଚକ୍ରଧାରୀ ହସ୍ତେ ସହସ୍ର ଥିଲେ ଜରାକୁ କେହି ନୁହେଁ ସରି। ତେଣୁ ଯେଉଁ କଥା ଆଗରୁ ବର୍ଣ୍ଣନା କରିଥିଲେ, ଶସ୍ତ୍ର ଥିଲେ ଜରାକୁ କେହି ମଧ୍ୟ ଅର୍ଥାତ୍ ଜରାସନ୍ଧକୁ କେହି ମଧ୍ୟ ପରାସ୍ତ କରିପାରିବେ ନାହିଁ। ଚତୁର୍ଥ ଦ୍ୱାରେ ତାକୁ ଶସ୍ତ୍ର ଧରିବାକୁ କେହି କିଏ ଇଙ୍ଗିତ କରୁଛି? ଚତୁର୍ଥ ଦ୍ୱାରେ ଏକ ଗଧ ଅଛି ଯିଏକି ଶତ୍ରୁ ଦେଖିଲେ ରାବ ଦଉଛି ଏବଂ ତାର ରାବ ଜରାସନ୍ଧ ଶୁଣିପାରି ସାଙ୍ଗେ ସାଙ୍ଗେ ଶସ୍ତ୍ର ଧରି ଆସିଯାଉଛି। ଏହା ଜାଣିବା ପରେ ସେମାନେ ନିଜର ଶସ୍ତ୍ରକୁ ତ୍ୟାଗ କରିବା କଥା ବିଚାର କରିଛନ୍ତି। ତେଣୁ ଗରୁଡ଼ଙ୍କୁ ଡାକି ନିଜର ଶସ୍ତ୍ରକୁ ସେମାନଙ୍କୁ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଯେ ଗରୁଡ଼ ଯେତେବେଳେ ସେମାନେ ଚାହିଁବେ ସେତେବେଳେ ଗରୁଡ଼ ଆସି ସେମାନଙ୍କୁ ଶସ୍ତ୍ର ଦେଇଯିବେ। ତେଣୁ ଗରୁଡ଼ଙ୍କ ପାଖରେ ସମସ୍ତଙ୍କ ଅଗୋଚରରେ ରହିବାକୁ ସେ ଇଙ୍ଗିତ ଦେଇଛନ୍ତି। ଛଦ୍ମବେଶ ସେମାନେ ତେଣୁ ଧାରଣ କରି ବ୍ରାହ୍ମଣ ବେଶରେ ସେମାନେ ଜରାସନ୍ଧ ପାଖକୁ ଯାଇଛନ୍ତି। ଏହାପରେ ସେମାନେ ପରସ୍ପର ଭିତରେ କଥା ହେଉଛନ୍ତି ଯେ କିଭଳି ଭାବରେ କୋଉ ଦ୍ୱାରରେ କ'ଣ ସେମାନେ କରିବେ। କବିଙ୍କ ବର୍ଣ୍ଣନା ଅନୁସାରେ ଭୀମସେନ କହିଲା, ଶ୍ରୀ ଜଗନ୍ନାଥଙ୍କର ଆଗେ ପ୍ରଥମ ଦ୍ୱାରେ ଭେରି ହୋଇଲା ମୋର ଭାଗ୍ୟ, ଅର୍ଜୁନ ବୋଇଲେ ଦେବ ଶୁଣିମା ବନମାଳୀ, ଦୁର୍ଯ୍ୟଦ୍ୱାର ମୋର ଭାଗ ବୋଇଲା ଶିମୁଳି। ଭୀମସେନ କହିଲା, ଶ୍ରୀ ଜଗନ୍ନାଥଙ୍କର ଆଗେ ପ୍ରଥମ ଦ୍ୱାର ଭେରି ହୋଇଲା ମୋର ଭାଗେ, ଅର୍ଜୁନ ବୋଇଲେ ଦେବ ଶୁଣିବା ମନମାଳି, ଦୁର୍ଯ୍ୟଦ୍ୱାର ମୋର ଭାଗ ବୋଇଲା ଶିମୁଳି। ଦୁହେଁ ତୁଷ୍ଟ ହୋଇଲେ ଦୁଇ ଦ୍ୱାର ବାଛି, ଆମ୍ଭର ଭାଗେ ଗଧର୍ବ ହୋଇଲା ବୋଇଲେ ଶ୍ରୀବଚ୍ଛି। ଅର୍ଥାତ୍ ସେମାନେ ପରସ୍ପର ଭିତରେ ଭାଗ କରିନେଲେ। ପ୍ରଥମ ଦ୍ୱାରେ ଥିବା ଭେରିର ଦାୟିତ୍ୱ ଭୀମ ଗ୍ରହଣ କରିଛନ୍ତି, ଦ୍ୱିତୀୟ ଦ୍ୱାରେ ଥିବା ଶିମୁଳି ବୃକ୍ଷର ଦାୟିତ୍ୱ ଅର୍ଜୁନ ଗ୍ରହଣ କରିଛନ୍ତି ଏବଂ ତୃତୀୟ ଦ୍ୱାରେ ଥିବା ଗଧର ଦାୟିତ୍ୱ ଶ୍ରୀକୃଷ୍ଣଙ୍କ ଭାଗରେ ପଡ଼ିଛି। ଏହାପରେ ସେମାନେ ପ୍ରଥମ ଦ୍ୱାର ଆଡ଼କୁ ଯାଇଛନ୍ତି। ପ୍ରଥମ ଦ୍ୱାରରେ ପ୍ରଥମେ ଭେରି ହାବୁଡ଼ରେ ସେମାନେ ପଡ଼ିଛନ୍ତି। ଯେତେବେଳେ ଭେରିର ପାଖାପାଖି ସେମାନେ ଆସିଛନ୍ତି, ଭେରି ସେମାନଙ୍କୁ ଦେଇ ରାବ ଦେବାକୁ ଯାଉଛି, ଠିକ୍ ସେତେବେଳେ କ'ଣ ହେଇଛି, ଶ୍ରୀକୃଷ୍ଣଙ୍କର ଇଙ୍ଗିତ ପାଇ ପବନଠୁ ବେଗରେ ଆସି ସାଙ୍ଗେ ସାଙ୍ଗେ ଏକ ମୁଷ୍ଟିକ ପ୍ରହାରରେ ଭୀମ କ'ଣ କରିଛନ୍ତି, ସେ ଭେରିକୁ ଭାଙ୍ଗି ଦେଇଛନ୍ତି, ଫଳରେ ତାର ରାବ ଆଉ ଜରାସନ୍ଧ ପାଖରେ ପହଞ୍ଚି ପାରିନି। କବିଙ୍କ ବର୍ଣ୍ଣନା ଅନୁସାରେ, ପବନ ହୋ ବେଘେଣ ଭୀମସେନ କ୍ଷେପି ଧାତିକାରେ ମୁଥେକ ମାଇଲା ଭୀଷ୍ମ ରୂପୀ। ଏଠାରେ ଯେଉଁ ଶବ୍ଦ ଅଛି ଧାତିକାରେ, ଧାତିକାର ଶବ୍ଦ ହେଉଛି ତତ୍କ୍ଷଣାତ୍, ସାଙ୍ଗେ ସାଙ୍ଗେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଇଙ୍ଗିତ ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ମୁଥା ମାରି ସେ କ'ଣ କରିଛନ୍ତି, ଭେରିକୁ ଭାଙ୍ଗିଛନ୍ତି। ଭେରି ଭାଙ୍ଗିବା ପ୍ରସଙ୍ଗ ଶୁଣିବା ପରେ ସାରଳା ମହାଭାରତରେ ବର୍ଣ୍ଣନା ଅନୁସାରେ ବୈବସ୍ତୁତ ମନୁ ଅଗସ୍ତ୍ୟଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଭେରି କାହିଁକି ଏଭଳି ଭାବରେ ଅଦ୍ଭୁତ ରାବ ଦେଉଥିଲା। ସଂସ୍କୃତ ମହାଭାରତରେ ଯେତେବେଳେ ଭେରିର ଜନ୍ମ ପ୍ରସଙ୍ଗ କିଛି ଅଲଗା ଅଛି, ସାରଳା ମହାଭାରତରେ ଭେରିର ପୂର୍ବ ଜନ୍ମର ଏକ ବୃତ୍ତାନ୍ତ ଅଛି। ଭେରିକୁ କାହିଁକି ଭଙ୍ଗ କରାହେଲା ସେ କଥା ଅତି ସୁନ୍ଦର ଭାବରେ ସାରଳା ଦାସ ବର୍ଣ୍ଣନା କରୁଛନ୍ତି ଯେ ପ୍ରଥମ କଥା, ଭେରିର ରାବ ଜରାସନ୍ଧ ପାଖରେ ନ ପହଞ୍ଚୁ,
ଏବଂ ସେମାନେ ଆସିଛନ୍ତି ବୋଲି ଜରାସନ୍ଧ ନ ଜାଣନ୍ତୁ। ଏଥିପାଇଁ ଭେରି ବାହ୍ୟସ୍ତରରେ ଭଙ୍ଗ ହୋଇଛି, କିନ୍ତୁ ତାହାର ଆଭ୍ୟନ୍ତରୀଣରେ ଏକ ପବିତ୍ର ଏବଂ ମହାନ ଉଦ୍ଦେଶ୍ୟ ରହିଛି। କ'ଣ ହେଇଛି ନା, ତ୍ରେତ ଯୁଗର ଘଟଣା, ନଳ କୁବେର ଅର୍ଥାତ୍ କୁବେରଙ୍କର ପୁଅ, ସେ ଏକାନ୍ତରେ ଜଣେ ଅପ୍ସରୀ ଯାହାଙ୍କ ନାଁ ମଦନିକା, ତାହାଙ୍କୁ ଦେଖି ତାଙ୍କ ସହିତ କେଡ଼ି କରିବାକୁ ଚାହିଁଛନ୍ତି। ସେହି ଅପ୍ସରୀ ସେ କ'ଣ କରିଛନ୍ତି, ନଳକୁବେରଙ୍କୁ ଦେଖି ଶତ୍ରୁ ବୋଲି ଭାବେ ବହୁତ ଜୋରସେ ଏକ ଚିତ୍କାର କରିଛନ୍ତି, ଏବଂ ସେହି ଚିତ୍କାରରେ ନଳକୁବେରଙ୍କୁ ଭଲ ଲାଗିନି ଏବଂ ସେ ମଦନିକାକୁ ଅଭିଶାପ ଦେଇଛନ୍ତି, ତୁ ଯେମିତି ମୋତେ ଶତ୍ରୁ ବୋଲି ଭାବେ ଚିତ୍କାର କଲୁ ସେମିତି ସବୁବେଳେ ଭେରି ହୋଇ ତୁ କ'ଣ କରୁଥିବୁ, ଚିତ୍କାର କରୁଥିବୁ। ଏହାପରେ ମଦନିକା ଦୁଃଖ ପ୍ରକାଶ କରିଛନ୍ତି, ସେ ବହୁତ କାକୁତି ମିନତି ହୋଇଛନ୍ତି, ନଳକୁବେରଙ୍କୁ ଦୟା ଆସିଛି ଏବଂ ସେ କହିଛନ୍ତି ତୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଏଭଳି ଭାବରେ ଶତ୍ରୁ ବୋଲି ଭାବି ସମସ୍ତଙ୍କୁ ରାବ ଦେଉଥିବୁ, କିନ୍ତୁ ଦିନେ କ'ଣ ହେବ, ଅର୍ଜୁନ ଏବଂ ଭୀମଙ୍କୁ ନେଇ ସ୍ୱୟଂ ଶ୍ରୀକୃଷ୍ଣ ଆସିବେ ଏବଂ ତାଙ୍କୁ ଦେଖି ତୋର ଉଦ୍ଧାର ଘଟିବ। ଅତି ସୁନ୍ଦର ଭାବରେ ସାରଳା ଦାସ ଏହାକୁ ବର୍ଣ୍ଣନା କରୁଛନ୍ତି। ଦ୍ୱାପର ଯୁଗରେ ତୁ ଥିବୁ ଜରାସନ୍ଧ ଦ୍ୱାରେ, ପାଣ୍ଡବେନ୍ଦ ଘେନି ବିଜେ କରିବେ ଦେବଚକ୍ରଧାରୀ, ଗୋପେଣ ଯାଉଥିବେ ଜରାସନ୍ଧ ହିଁ ଅପହାରୀ, ସେ ଦୃଶ୍ୟ ହୋଇବ ତତେ ବୈରିତା ପଣେ, ଶତ୍ରୁ ଦେଖି ତୁହି ରାବ କରିବ ଅକାରଣେ, ବ୍ରିକଦର ପ୍ରହାର କରିବାକ ତତେ ବଜ୍ର ମୁଧେ, ହୋଇବୁ ସତେ ଚୁର ତାହାର ମୁଥାଘାତେ, ସାପ୍ୟକୁ କାରଣ ତତେ କରିବେ ଜଗତପତି, ପ୍ରତ୍ୟକ୍ଷ ଦୃଶ୍ୟ ତତେ ହୋଇବେ ନାରାୟଣ ମୂରତି। ତେଣୁ ସେ ତାଙ୍କୁ କହୁଛନ୍ତି ଯେ ନାରାୟଣଙ୍କର ମୂର୍ତ୍ତି ଦେଖି ତୋର ମୁଖ୍ୟ ହେବ, କେମିତି ହେବ ନା, ଯାହା ଘଟଣା ଆମେ ଆଲୋଚନା କଲେ ସେଭଳି ଭାବରେ ସାପ ବିମୋଚନ ହେବ ବୋଲି ସେ ତାଙ୍କୁ ପ୍ରକାଶ କରୁଛନ୍ତି। ଏହାପରେ ଅଗସ୍ତ୍ୟ ମୁନିଙ୍କୁ ଭବିଷ୍ୟତ ମନୁ ସାରଳାଙ୍କର ବର୍ଣ୍ଣନା ଅନୁସାରେ ପୁଣି ପରବର୍ତ୍ତୀ ଘଟଣା କହିବା ପାଇଁ ଅନୁରୋଧ କରିଛନ୍ତି। ଏହାପରେ ସେ ଶିମୁଳି ଗଛ ବୃତ୍ତାନ୍ତ ତାଙ୍କୁ କହୁଛନ୍ତି। ଏହାପରେ ଅର୍ଜୁନ ଏବଂ ଭୀମଙ୍କୁ ଘେନି ଆଗକୁ ଯାଉଛନ୍ତି ଶ୍ରୀକୃଷ୍ଣ। ଶିମୁଳି ଗଛ ଏକ ମୃତପ୍ରାୟ ଗଛ, ଏବଂ ସେ ମୃତପ୍ରାୟ ଗଛ ଏମାନଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଏକ ମୃତପ୍ରାୟ ଗଛରୁ ସାଙ୍ଗେ ସାଙ୍ଗେ ପତ୍ର ଫୁଲ ଫଳ ସବୁ ସୃଷ୍ଟି ହୋଇଛି। କବିଙ୍କ ବର୍ଣ୍ଣନା ଅନୁସାରେ ମୃତ ଶାଖା ପ୍ରାୟକ ସେ ବୃକ୍ଷ ହୋଇଥିଲା, ଶତ୍ରୁ ଉପଗତ ଦେଖି ଫଳ ପୁଷ୍ପ ବିଞ୍ଝାସିଲା। ସେ ସମୟରେ ଅର୍ଜୁନଙ୍କର ଯେହେତୁ ତାହା ଦାୟିତ୍ୱ, ଅର୍ଜୁନ କ'ଣ କରିଛନ୍ତି, ଆକାଶକୁ ଚାହିଁ ଦେଇଛନ୍ତି ଏବଂ ଗରୁଡ଼ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି। ସେ ଗରୁଡ଼ରୁ ନିଜର ଧନୁକୁ ଅର୍ଥାତ୍ ଗାଣ୍ଡିବ ଧନୁକୁ ଧରି ସେ କ'ଣ କରିଛନ୍ତି, ପ୍ରହାର କରିଛନ୍ତି ଶିମୁଳ ଗଛ ଉପରେ। କବିଙ୍କ ବର୍ଣ୍ଣନା ଅନୁସାରେ ଗାଣ୍ଡିବ ଧନୁ ଧରି ବିରଜ ଅର୍ଜୁନ ବାବଲ ସରେକ ପାର୍ଥ ବିନ୍ଧିଲେ ବହନ, ନାରଜ ପଡ଼ିଲା ଯାଇ ସେ ଶିମୁଳି ବୃକ୍ଷ ମୂଳେ, ବୃକ୍ଷ କହି ଉପୁଡ଼ି ନେଇ ପଳାଇଲା ମହାବଳେ। ସେ ପ୍ରଥମେ ଏକ ବାବଲ ସର ସେ କ୍ଷେପଣ କରିଛନ୍ତି, ଏବଂ ସେ କ'ଣ କରିଛି, ସେ ସର ଯାଇ ଶିମୁଳି ଗଛର ମୂଳରେ ଆଘାତ କରିଛି, ଫଳରେ ସେ ଗଛଟି ମରିଯାଇଛି, ଏବଂ ତା ଫଳରେ କ'ଣ ହୋଇଛି, ସେ ଗଛଟି ଉପୁଡ଼ି ପଡ଼ିଛି। ଏହାପରେ କ'ଣ ହୋଇଛି, କବିଙ୍କ ବର୍ଣ୍ଣନା ଅନୁସାରେ ପବନ ଅସ୍ତ୍ର ପେଶିଲେ ନେଲାକ ଉଡ଼ାଇ ସମୁଦ୍ର ଭିତରେ ତାହା ପକାଇଦେଲା ନେଇ। ଏହାପରେ ପବନ ଅସ୍ତ୍ରକୁ ସେ କ୍ଷେପଣ କରୁଛନ୍ତି ଏବଂ ପବନ ଅସ୍ତ୍ର ସିଧାସଳଖ ସେ ଗଛକୁ ନେଇ ସମୁଦ୍ର ଭିତରେ ପକାଇ ଦେଇଛନ୍ତି। ଏହାପରେ ପୁଣି ଥରେ ମନୁ ଅଗସ୍ତ୍ୟଙ୍କୁ ପଚାରୁଛନ୍ତି ଶିମୁଳି ଗଛର ବୃତ୍ତାନ୍ତ, ଶିମୁଳି ଗଛ କାହିଁକି ସେଭଳି ଭାବରେ ମୃତପ୍ରାୟକ ଥିଲା ଏବଂ ମଲା ପରେ ପୁଣି ଆଉଥରେ ତାର ପୁଷ୍ପ କିଭଳି ଭାବରେ ଅଙ୍କୁରିତ ହୋଇଯାଉଥିଲା, ଏହାର ବୃତ୍ତାନ୍ତ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଏକ ସୁନ୍ଦର କିମ୍ବଦନ୍ତୀ ସେ ନିଜର କଳ୍ପନାରୁ ପ୍ରସ୍ତୁତ କରିଛନ୍ତି। ସେ କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗର ଏକ ଘଟଣା, ଅବନ୍ତୀ ନାମକ ଏକ ଭୁବନ ଥିଲା, ତହିଁରେ ବୈଧୃତି ନାମକ ଜଣେ ଗନ୍ଧର୍ବ ବାସ କରୁଥିଲେ। ସେ ଗନ୍ଧର୍ବଙ୍କ ପୁତ୍ର ହେଉଛନ୍ତି ସଦାଶିବ। ସେ ସଦାଶିବ ଗନ୍ଧର୍ବ ସେ ଜଣେ ଋଷି ଯାହାଙ୍କ ନାମ ଅନ୍ଧେକ, ତାଙ୍କର ଏକ କାମଧେନୁ ଥାଏ, ସେ କାମଧେନୁକୁ ସେ ଚୋରି କରିକି ନେଇଗଲେ। ଚୋରି କରିକି ନେଇଯିବା ପରେ 7 ବର୍ଷ ଧରି ଋଷି ଖୋଜିବାରେ ଲାଗିଲେ, କିନ୍ତୁ କାମଧେନୁକୁ ପାଇଲେ ନାହିଁ। ଏହାପରେ ସେ ଅଭିଶାପ ଦେଲେ, ଯିଏ ମୋର ଏହି ଗାଈକୁ ଚୋରି କରିଛି ତାକୁ ଯମ ଶାସ୍ତି ଦିଅନ୍ତୁ। ଏହାପରେ ଯମଙ୍କ ପାଖକୁ ସଦାଶିବ ଗନ୍ଧର୍ବ ଯାଇଛନ୍ତି, ଯମ ବିଚାର କରିଛନ୍ତି ଏଇ ଗୋ ଚୋରକୁ ମୁଁ କ'ଣ ଶାସ୍ତି ଦେବି। ଏହା ଭାବିକି ସେ କ'ଣ କରିଛନ୍ତି, ତାଙ୍କ ଉପରେ କ୍ଷୁବ୍ଧ ହୋଇ ତାଙ୍କୁ ଏକ ଶିମୁଳି ଗଛରେ ବାନ୍ଧି ତାଙ୍କୁ ବିଭିନ୍ନ ପ୍ରହାର କରିଛନ୍ତି। ସେହି ସମୟରେ ଯେତିକି ଯମଙ୍କର ଛାଟ ବାଜି ସଦାଶିବଙ୍କ କଷ୍ଟ ନ ହେଇଛି, ତାଠୁ ଅଧିକ କଷ୍ଟ ହେଇଛି ଶିମୁଳି ଗଛର କଣ୍ଟା ବାଜି। ତେଣୁ ସଦାଶିବ ଗନ୍ଧର୍ବ ଶିମୁଳି ଗଛ ଉପରେ ରାଗି ତାହାକୁ ଅଭିଶାପ ଦେଉଛନ୍ତି ଯେ ତୁ ପୂରାପୂରି ଭାବରେ ମରିଯିବୁ ଏବଂ ଅସୁରପୁରରେ ବାସ କରିବୁ।
ଏହାପରେ ସେ ଶିମୁଳି ଗଛ ତାଙ୍କୁ କାକୁତି ମିନତି ଯେତେବେଳେ ହଉଛି ସେ ତାକୁ କହୁଛନ୍ତି, ଓ ତୁ ମରିଗଲେ କଣ ହେଲା, ତୁ ମରିଗଲେ କଣ ହେଲା, ତୋର ତାପରେ ପୁଣି ଆଉ ଥରେ ଫୁଲ ଫଳ ତୋର କଅଁଳିବ ଏବଂ ତୁ ଜରାସନ୍ଧର ପାଖରେ ନିବାସ କରିବୁ। ସେ ଜରାସନ୍ଧ ପାଖରେ ଯେତେବେଳେ ଶ୍ରୀକୃଷ୍ଣ ଏକ ମହାନ ଉଦ୍ଦେଶ୍ୟରେ ଆସି ପହଞ୍ଚିବେ, ସେତେବେଳେ ତାଙ୍କର ଉପସ୍ଥିତିରେ ତୋର ଉଦ୍ଧାର ହେବ, ତୁ ଅର୍ଜୁନଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ ହେବୁ। ଏହା କହି ଯାହା ଘଟଣା ଘଟିଛି ସେଇ ଘଟଣା ହିଁ ଏହି ସାପର ନିରାକରଣ ଭାବରେ ସେ ବର୍ଣ୍ଣନା କରିଛନ୍ତି। ତ ଏଇଠି ଆମେ ଦେଖିବା ବିନା ଦୋଷରେ ଅଭିଶାପ ଦେଇଦେବା ପୁଣି ଆଉ ଥରେ ଅଭିଶାପର ନିରାକରଣ ହେବା, ଏଭଳି ଭାବରେ ବର୍ଣ୍ଣନା କରାହେଇଛି। ଯେମିତି ଅଭିଶାପ ଦେବା ନେବା ଘଟଣା ଏକ ସାହିରେ କୌଣସି ପଡ଼ୋଶୀ କିମ୍ବା ଲୋକଙ୍କର ପରସ୍ପର ଭିତରେ କଥା କଟାକଟି ଭଳିଆ ଏହି ସବୁ ଅଭିଶାପ ଦେବା ନେବା ଘଟଣା ସବୁ ସାରଳା ମହାଭାରତରେ ଅନେକ ଥର ଦେଖିବାକୁ ମିଳୁଛି। ତେଣୁ ଏକ ସାଧାରଣ ମଣିଷର ମାନସିକତାରେ ଏହି ସାପ ଦେବା ନେବା ପ୍ରସଙ୍ଗ ମଧ୍ୟ ଆମେ ଏଠାରେ ଦେଖିବାକୁ ପାଇପାରିବା। ଏହାପରେ ଚତୁର୍ଥ ଦ୍ୱାରରେ ସେମାନେ ପହଞ୍ଚିଛନ୍ତି। ଚତୁର୍ଥ ଦ୍ୱାରରେ ଗଧ ସେମାନଙ୍କୁ ଦେଖି ବୋବେଇବା ଆରମ୍ଭ କରିବା ସମୟରେ ଶ୍ରୀକୃଷ୍ଣ ନିଜର ଡାହାଣ ହାତକୁ ଏକ ଯୋଜନା ପର୍ଯ୍ୟନ୍ତ ଲମ୍ବାଇ ନେଇଛନ୍ତି ଏବଂ ଗଧର ମୁହଁରେ ଗୋଟିଏ ଶଙ୍ଖ ପୁରେଇ ଦେଇଛନ୍ତି। ଫଳରେ ଗଧ ତ ବୋବେଇଛି, କିନ୍ତୁ ତାହା ଗଧର ବୋବେଇବା ଭଳିଆ ଶୁଭିନି, ତାହା ଏକ ଶଙ୍ଖ ଧ୍ୱନି ଭଳିଆ ଶୁଭିଛି। ଏବଂ ନିଜର ବାମ ହାତକୁ ଆଗକୁ ବଢ଼ାଇ ସେ ଗଧର ବେକକୁ ଧରିଛନ୍ତି। ଗଧର ବେକକୁ ଯେତେବେଳେ ଧରିଛନ୍ତି, ଗଧ ସେତେବେଳେ ବୁଝିପାରିଛି ଯେ ଏ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଏବଂ ସେ ସମୟରେ ସେ ତାଙ୍କୁ କହୁଛି ଯେ ମୁଁ କୌଣସି ପ୍ରକାର ରାବ ଦେଇ ଜରାସନ୍ଧ ଜଣେଇବିନି, କିନ୍ତୁ ତୁମେ ମୋର ପାଦକୁ ତୁମର ଶ୍ରୀକରରେ ଧର। ସେ ସମୟରେ ଭୀମ ନିଜର ହାତ ଯୋଡ଼ି ସେ କହୁଛନ୍ତି ଯେ ତୁମେ ତ ବ୍ରହ୍ମାଣ୍ଡ ଶିରୋମଣି, ଏ ଛାର ଗଧର ପାଦ ତୁମେ ଧରନି। ସେ ସମୟରେ ଶ୍ରୀକୃଷ୍ଣ ବୁଝାଉଛନ୍ତି ଯେ କାମ ପଡ଼ିଲେ ସେ କାମକୁ ପୁରା କରିବା ପାଇଁ ଦରକାର ପଡ଼ିଲେ ଗଧର ପାଦ ମଧ୍ୟ ଧରାଯାଇପାରେ। ଏହା କହି ସେ ଗଧର ପାଦ ଧରୁଛନ୍ତି, ଯାହାକି ଗଧ ପାଦ ଧରିବା କଥା ଆମର ଏକ ଓଡ଼ିଆ ପ୍ରବଚନ ଭାବରେ ମଧ୍ୟ ରହିଯାଇଛି। ଏବଂ ସେ ଗଧର ପାଦ ଯେତେବେଳେ ଧରୁଛନ୍ତି ସେ ସମୟରେ ଗଧର ପ୍ରାଣତ୍ୟାଗ ହେଉଛି, ଏବଂ ତାହାର ମଧ୍ୟ ପଛରେ ଏକ ଅଭିଶାପର ବୃତ୍ତାନ୍ତ ଏବଂ ସେ ସାପ ମୋଚନର କଥା ସାରଳା ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏହାପରେ ସେମାନେ ଜରାସନ୍ଧ ପାଖରେ ପହଞ୍ଚୁଛନ୍ତି। ଜରାସନ୍ଧ ତିନି ବ୍ରାହ୍ମଣଙ୍କୁ ଦେଖି କ'ଣ ଦରକାର ବୋଲି ମାଗିଛି, ଏବଂ ପ୍ରଥମେ ଶ୍ରୀକୃଷ୍ଣ ତାଙ୍କୁ ସତ୍ୟ କରାଉଛନ୍ତି, ଆମକୁ ଯାହା ଦରକାର ତୁମେ ଦେବ। ଜରାସନ୍ଧ ସତ୍ୟ କରିବା ପରେ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ କହୁଛନ୍ତି ଆମକୁ ସଂଗ୍ରାମ ଦରକାର। ସେ ଆଶ୍ଚର୍ଯ୍ୟ ହେଉଛି, ତୁମେମାନଙ୍କୁ କ'ଣ ମରିବାକୁ ଇଚ୍ଛା କି ମୁଁ ବ୍ରହ୍ମହତ୍ୟା କରିବି କି? ମୁଁ ବ୍ରହ୍ମହତ୍ୟା ଜମା କରିବିନି, ତେଣୁ ଏ ସଂଗ୍ରାମ ହୋଇପାରିବନି। ସେ ସମୟରେ ତିନି ବ୍ରାହ୍ମଣ ବେଶୀ ଭୀମ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ବୁଝାଉଛନ୍ତି, ଯେହେତୁ ଆମେ ସଂଗ୍ରାମ ମାଗୁଛୁ ତେଣୁ ଆମର ଯଦି କିଛି ଅସୁବିଧା ହେଲା ତୁମକୁ ବ୍ରହ୍ମହତ୍ୟା ଦୋଷ ଲାଗିବନି। ଏହାପରେ ଜରାସନ୍ଧ ରାଜି ହୋଇଛି। କାହା ସହିତ ଯୁଦ୍ଧ କରିବାକୁ ତୁମେ ଚାହୁଁଛ କୁହ ବୋଲି ସେମାନେ ଜରାସନ୍ଧକୁ ପଚାରିଛନ୍ତି। ଜରାସନ୍ଧ କିଛି ବି କହିଦେଇପାରେ, ଭୀମ ହିଁ ଯୁଦ୍ଧ କରିବା ଆବଶ୍ୟକ, ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଯୁଦ୍ଧ ବିଲକୁଲ କରିବେନି, ଏହା ହେଉଛି ସତର୍କବାଣୀ ଶିବଙ୍କର। ତେଣୁ ସାରଳାଙ୍କର ବର୍ଣ୍ଣନା ଅନୁସାରେ ଶ୍ରୀକୃଷ୍ଣ ସ୍ମରଣ କରିଛନ୍ତି ସରସ୍ୱତୀଙ୍କୁ, ଏବଂ ସରସ୍ୱତୀ ଆସି ବିଜେ କରିଛନ୍ତି ଜରାସନ୍ଧର କଣ୍ଠରେ। ଏବଂ ଜରାସନ୍ଧ ତେଣୁ କହୁଛି ଯେ ସେ ଭୀମଙ୍କ ସହିତ ଯୁଦ୍ଧ କରିବ, ଏବଂ ସେ ଭୀମଙ୍କୁ ପରବର୍ତ୍ତୀ ସମୟରେ ପ୍ରଶ୍ନ କରୁଛି କେଉଁଭଳି ଭାବରେ ଯୁଦ୍ଧ ଆବଶ୍ୟକ। ସାରଳାଙ୍କ ବର୍ଣ୍ଣନା ଅନୁସାରେ ଭୀମ କହୁଛନ୍ତି, ମୁଁ କେବଳ ଗଡ଼ ଗଡ଼ ପଡ଼ ପଡ଼ ଯୁଦ୍ଧ ହିଁ ଜାଣିଛି। ତେଣୁ ଜରାସନ୍ଧ ସେଥିରୁ ବୁଝୁଛି, ଆଚ୍ଛା ତାହେଲେ ଏହା ମଲ୍ଲଯୁଦ୍ଧ, ତେଣୁ ଉଭୟ ମଧ୍ୟରେ ମଲ୍ଲଯୁଦ୍ଧ ହେଉଛି, ଏକ ଭୟଙ୍କର ମଲ୍ଲଯୁଦ୍ଧ ହେଉଛି। ବିଭିନ୍ନ ପ୍ରକାର ଚେଷ୍ଟା କରି ଭୀମ ଜରାସନ୍ଧକୁ ପରାସ୍ତ କରିପାରୁନାହାନ୍ତି। ଏହାପରେ ଯେ ଯାହା ପୂର୍ବରୁ ବର୍ଣ୍ଣନା ହେଇଛି, ଶତଶୃଙ୍ଗକୁ ସ୍ମରଣ କଲେ ଭୀମଙ୍କର ଶକ୍ତି ବହୁତ ବଢ଼ିଯାଏ, ତେଣୁ ସେ ଶତଶୃଙ୍ଗକୁ ସ୍ମରଣ କରିଛନ୍ତି, ତଥାପି ସେ ପରାସ୍ତ କରିପାରିନାହାନ୍ତି ଜରାସନ୍ଧକୁ। ଏହି ସମୟରେ କ'ଣ ହେଇଛି, ଶ୍ରୀକୃଷ୍ଣ ଏକ ତାଳି ମାରିଛନ୍ତି। ତାଳି ମାରିବା ସମୟରେ ସେ ତାଳି ଦ୍ୱାରା ଆକର୍ଷିତ ହୋଇ ଭୀମ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଅନେଇଛନ୍ତି, ଶ୍ରୀକୃଷ୍ଣ କ'ଣ କରିଛନ୍ତି, ନିଜର ଧୋତିକୁ ଚିରି ତାହାକୁ ଦୁଇ ବିପରୀତ ଦିଶାରେ ଫିଙ୍ଗିବାର ଇଙ୍ଗିତ ତାଙ୍କୁ ଦେବା ପରେ ଭୀମଙ୍କୁ ଶିବଙ୍କର କଥା ମନେ ପଡ଼ିଛି, ଏବଂ ସେ ସେ ଅନୁସାରେ କାର୍ଯ୍ୟ କଲା ପରେ ଜରାସନ୍ଧର ବଧ ହେଇଛି। ତେଣୁ ଜରାସନ୍ଧର ବଧର ବାହ୍ୟ ଆବରଣ ଯଦିଓ ଉଭୟ ମହାଭାରତରେ ସମାନ, ଆମେ ଦେଖିବା ଅନେକ ଗୁଡ଼ିଏ ପ୍ରସଙ୍ଗ ଏଭଳି ରହିଛି ଯାହାର ବାହ୍ୟ ଆବରଣ ସମ୍ପୂର୍ଣ୍ଣ ଭାବରେ ସମାନ, କିନ୍ତୁ ତାର ଭିତରେ ବହୁତ ଅନନ୍ୟତା ଏବଂ ସ୍ୱତନ୍ତ୍ର କଳ୍ପନା ବିଳାସ ସାରଳା ଦାସଙ୍କ ଲେଖନୀରୁ ପ୍ରତିଫଳିତ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଜିର ଆଲୋଚନାକୁ ଏତିକିରେ ରଖିବା। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବେ। ତେବେ ଆଜି ପାଇଁ ଏତିକିରେ ରହୁଛି, ନମସ୍କାର।